ଶ୍ରାବଣ ମାସରେ ଭୁଲରେ ମଧ୍ୟ ଏହି କାମ କରନ୍ତୁ ନାହିଁ। ଏକ, ଶ୍ରାବଣ ମାସରେ ନିଜର ବାଳ କିମ୍ବା ନଖ କାଟନ୍ତୁ ନାହିଁ। ଏହି ମାସରେ ବାଳ ନଖ କାଟିବା ଅଶୁଭ ମାନନ୍ତି। ଦୁଇ, ଶ୍ରାବଣ ମାସରେ ଦାଢ଼ି ମଧ୍ୟ କାଟିବ ନାହିଁ। ଏହା କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ତିନି, ନିରୀହ ପଶୁପକ୍ଷୀମାନଙ୍କୁ ହଇରାଣ କରିବା ଉଚିତ ନୁହେଁ, କାରଣ ଭଗବାନ ଶିବଙ୍କୁ ପଶୁପତିନାଥ ମଧ୍ୟ କୁହାଯାଏ ଏବଂ ଭଗବାନ ଶିବ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ଚାରି, ଯିଏ ଶ୍ରାବଣ ମାସରେ ପଶୁପକ୍ଷୀଙ୍କ ସେବା କରନ୍ତି ଭଗବାନ ଶିବଙ୍କ କୃପାଦୃଷ୍ଟି ସେହି ମନୁଷ୍ୟ ଉପରେ ନିଶ୍ଚୟ ପଡ଼ିଥାଏ। ପାଞ୍ଚ, ଶ୍ରାବଣ ମାସରେ ଆପଣ ବ୍ରତ ରଖନ୍ତୁ କିମ୍ବା ନ ରଖନ୍ତୁ, ଯଦି ଆପଣ ଏହି ମାସରେ ମାଛ ମାଂସ ଖାଇବେ ଏହା ମହାପାପ ହୋଇଥାଏ। ଛ, ଶ୍ରାବଣ ମାସରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ, ଏହା କରିବା ଦ୍ୱାରା ବ୍ରତ ଭାଙ୍ଗିଯାଏ ଆଉ ଘରକୁ ଦରିଦ୍ରତା ଆସିଥାଏ। ସାତ, ଶ୍ରାବଣ ମାସରେ ନିଶା ଦ୍ରବ୍ୟ ସେବନ କରିବା ଅନୁଚିତ। ଆଠ, ଶ୍ରାବଣ ମାସରେ କୌଣସି ସ୍ତ୍ରୀ ଲୋକଙ୍କୁ ଅସମ୍ମାନ କରିବା ଉଚିତ ହୋଇନଥାଏ। ନ, ଶ୍ରାବଣ ମାସରେ ଖଟ ବା ପଲଙ୍କରେ ନ ଶୋଇ ଭୂମିରେ ଶୁଅନ୍ତୁ, ଏହା ଶୁଭ ହୋଇଥାଏ। ଦଶ, ଶ୍ରାବଣ ମାସରେ କୌଣସି ଦିନ ଅଗାଧୁଆ ରହିବା ଅଶୁଭ ମନାଯାଏ, ଏହା କରିବା ଦ୍ୱାରା ସବୁ ପୁଣ୍ୟ ନଷ୍ଟ ହୋଇଯାଏ। ଏଗାର, ଶ୍ରାବଣ ମାସରେ ଘରକୁ ଭିକାରୀ କିମ୍ବା ପଶୁପକ୍ଷୀ ଆସିଲେ ତାକୁ ଖାଲି ହାତରେ ପଠାଇବା ଉଚିତ ହୋଇନଥାଏ। ବାର, ଈଶ୍ୱରଙ୍କ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତିନି, ହୃଦୟ ବି ସମସ୍ତଙ୍କୁ ଦିଅନ୍ତିନି, ହୃଦୟରେ ବସିବା ପାଇଁ ବି ସମସ୍ତଙ୍କୁ ଦିଅନ୍ତିନି, କିନ୍ତୁ ହୃଦୟକୁ ବୁଝିଲା ବାଲା କେବଳ ଭାଗ୍ୟବାନମାନଙ୍କୁ ହିଁ ଦିଅନ୍ତି। ତେର, ଗଛଟି ବୁଢ଼ା ହେଲେ ଫଳ ତ ଦେବନି କିନ୍ତୁ ଛାଇ ତ ଦେଇପାରିବ। ପିତାମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେନି, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। ଚଉଦ, ବିଶ୍ୱାସ ତାକୁ କର ଯିଏ ତୁମ ବିଶ୍ୱାସକୁ ସମ୍ମାନ ଦିଏ। ପନ୍ଦର, ବିଷ ଠାରୁ ବି ବେଶୀ ବିଷାକ୍ତ ହୋଇଥାଏ ମଣିଷର ମିଛ ଅଭିନୟ। ଷୋହଳ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଯେକୌଣସି ବ୍ୟକ୍ତି ମଧ୍ୟରେ ନୀତି, ନୈତିକତା, ବିବେକ, ମାନବିକତାର ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। ସତର, ତୁମେ କେବେ ବି ଶାନ୍ତିରେ ରହିପାରିବ ନାହିଁ ଯଦି ତୁମ କାରଣରୁ ଅନ୍ୟ କେହି କଷ୍ଟ ପାଉଥାଏ। ଅଠର, ସମୟ, ଯଶ, ଧନ, ଟଙ୍କା ଏବଂ ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାଏ। ଉଣେଇଶ, ଦୟାଳୁ ହୁଅ କିନ୍ତୁ ଦୁର୍ବଳ ହୁଅ ନାହିଁ। କୋଡ଼ିଏ, ନିଜକୁ ଶକ୍ତ କର କିନ୍ତୁ ଅନ୍ୟମାନଙ୍କ ପ୍ରତି କଠୋର ହୁଅ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ମହାଦେବଙ୍କ ଭକ୍ତ ହୋଇଥିଲେ କମେଣ୍ଟରେ ହରହର ମହାଦେବ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।